ଏମିତି କୁହନି, ମୋତେ ତୁମ ଜୀବନ ତୁମ ସାଥ ଦରକାର। ଆଉ ମୋତେ ବି ହଉ, ଚାଲ ସମସ୍ତେ ବ୍ରେକଫାଷ୍ଟ କରିବା। ସୁଚିତ ଆଉ ମଧୁର ପ୍ୟାଚପ୍ ଯଦି ସୁଚିତକୁ ସୁଧାରି ଦିଏ, ଏମିତି ହେଲେ ତ ମୁଁ ତାକୁ କେବେ ବି ମୋ ମୁହଁରେ ବନେଇ ପାରିବିନି। ଏ ଘରେ ତ ମୁଁ ପୁରା ଏକା ହେଇଯିବି। ଆଜି ମଧୁ ସହିତ ସୁଚିତ୍ର ମିଳାମିଶା ହେଇଗଲା, ଗୋଟେ ଟେନସନ୍ ଗଲା, ବହୁତ ଖୁସି ଲାଗିଲା ମୋତେ। ଆଣ୍ଡ ଥ୍ୟାଙ୍କ୍ସ ଟୁ ୟୁ, ତୁ ମୋତେ ଏ କାମରେ ବହୁତ ହେଲ୍ପ କରିଛ, ଏନକରେଜ୍ ବି କରିଛ। ବାସ୍ ସବୁବେଳେ ଏମିତି ଖୁସିରେ ରୁହ, ତମ ଟ୍ରିଟମେଣ୍ଟରେ ଫରକ ପଡ଼ିବ। ଫରକ ପଡ଼ୁ କି ନ ପଡ଼ୁ ଆରାଧ୍ୟା, କିନ୍ତୁ ମୁଁ ଚାହୁଁଛି ଯେତିକି ଦିନ ମୋ ଜୀବନ ଅଛି ସେତିକି ଦିନ ଭିତରେ ମୁଁ ତମକୁ ମୋ ପରିବାରକୁ ହସ ଖୁସି ଭିତରେ ଦେଖେ। ସେଇଟା ତ ଦେଖିବ, ତା ସହିତ ତମେ ଆଉ ଗୋଟେ କଥା ବି ଦେଖିବ, ଆମେ ଦୁଇଜଣ ଯାକ ସାଙ୍ଗ ହେଇକି ବୁଢା ବୁଢ଼ୀ ହବା। ସତରେ ମୋତେ ବିଶ୍ୱାସ କର ଆରାଧ୍ୟା, ତମ ଉପରେ ବିଶ୍ୱାସ ଅଛି, କିନ୍ତୁ ଭିତରେ ଭିତରେ କିଛି ଗୋଟେ ଭାଙ୍ଗିଗଲା ଭଳିଆ ଲାଗୁଛି, ମୋତେ ଫିଲ୍ ହଉଛି। ଅନୁରାଗ, ଏ ଲଢ଼େଇ ସାମାନ୍ୟ ନୁହେଁ, ମୁଁ ଏକଥା ଜାଣିଛି। ଆଉ ଏକଥା ବି ଜାଣେ, ତମକୁ ଭିତରୁ ଭିତରୁ କ'ଣ ଫିଲ୍ ହଉଥିବ, କିନ୍ତୁ ପ୍ଲିଜ୍ ମୋ ପାଇଁ ଏତିକି କରିଦିଅ, ତମ ସାହସକୁ ବଜାୟ ରଖ, ନିଜକୁ ଭାଙ୍ଗି ପଡ଼ିବାକୁ ଦିଅନି, ମୁଣ୍ଡରୁ ସବୁ କଥା ବାହାର କରିକି ଖାଲି ମୋ ଭଲ ପାଇବା ଆଉ ସାରା ପରିବାରର ଭଲ ପାଇବାକୁ ଫିଲ୍ କର, ଦେଖିବ ତମେ ଭଲ ହେଇଯିବ, ପ୍ରମିସ୍। ଠିକ୍ ଅଛି, ଏବେ ତମେ ରେଷ୍ଟ କର, ସନ୍ଧ୍ୟାବେଳେ ଯେଉଁ ପାର୍ଟି ହେବ ମୁଁ ତା ଆରେଞ୍ଜମେଣ୍ଟ କରିବାକୁ ଯାଉଛି। ଶୁଣ, ତମର କିଛି ବି ଦରକାର ହେଲେ ତମେ ମୋତେ ଫୋନ୍ କରିବ। ଆସୁଛି। ଆରେ ମଧୁ, ଭଲ ହେଲା ତମେ ଆସିଲ, ଏବେ ତମେ ଭାଇ ଭଉଣୀ ବସିକି ଆରାମସେ କଥା ହୁଅ, ମୋର ଟିକେ ଜରୁରୀ କାମ ଅଛି, ମୁଁ ସାରିକି ଆସୁଛି। ଅନୁରାଗ, ତୁ ଆଜି ମୋ ଭିତରେ ଯେଉଁ କନଫ୍ୟୁଜନ୍ ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା, ତୁ ତାକୁ ସବୁ କ୍ଲିୟର କରିଦେଲୁ, ମୁଁ ବହୁତ ଭଲ ଭାବରେ ବୁଝିପାରିଲି। ଆଉ ତୁ ମୋତେ ବୁଝିବା ପାଇଁ ଗୋଟେ ବାଟ ବି ଦେଖାଇଦେଲୁ, ଯେଉଁଥିଲାଗି ମୁଁ ଠିକ୍ରେ ଡିସିସନ୍ ବି ନେଇପାରିଲି। ଥ୍ୟାଙ୍କ ୟୁ ଅନୁରାଗ, ଥ୍ୟାଙ୍କ ୟୁ ସୋ ମଚ୍। ତୋ ମନର କଥା ମୁଁ ଜାଣିଛି ପାଇଲେ, ସବୁଠୁ ବଡ଼ କଥା ହେଲା ଏ ଘରେ ଏତେ ସବୁ ଘଟଣା ଘଟିଗଲା ପରେ ବି ସୁଜିତ ଏ ଘରେ ରହିଥିଲା, ଆଉ ତୁ ବି ଏ କଥାକୁ ବିରୋଧ କରୁନଥିଲୁ। କଥା ତ ଏଇଆ ହେଲା ନା, କି ଭଗବାନ ତୋ ବିଷୟରେ ଚାହୁଁଥିଲେ କି ତମେ ଦୁଇ ଜଣ ଯେମିତି ଏକାଠି ହେଇଯାଅ। ଆରେ ବାବା, ଘରେ ତୋର ଦିଦିଟା ଭାଉଜ, ସ୍ୱାମୀ ସହିତ ତୋର ରିଲେସନ୍ କେମିତି ଠିକ୍ ରହିବ ତାଙ୍କଠାରୁ ଟିପ୍ସ ନେ ନା। ଠିକ୍ ଅଛି, ମୁଁ ନିଶ୍ଚୟ ନେବି, ଛାଡ଼ ସେ କଥା, ଏବେ କହିଲୁ ତୋ ଦେହ କେମିତି ଅଛି। ଆରାଧ୍ୟ ତ କହୁଥିଲା ସେ ସବୁବେଳେ ତୋର କ୍ୟାନ୍ ନବ ବୋଲି, ଆଉ ଏବେ ପୁଣି କୋଉ ଜରୁରୀ କାମରେ ବାହାରକୁ ପଳେଇଲା, ସେଇଟା ତତେ ସନ୍ଧ୍ୟାରେ ଜଣା ପଡ଼ିବ। ହଁ, ତ ମୁଁ ମଧୁଙ୍କୁ ଅନୁରାଗଙ୍କ ପାଖେ ଛାଡ଼ି ଦେଇକି ଆସିଛି, ଆଉ ସୁଜିତ ସହିତ କାଇରାକୁ ଅଫିସ୍ ପଠାଇ ଦେଇଛି। ଆମ ପାଖରେ ଏବେ ମାତ୍ର ଗୋଟେ ଘଣ୍ଟା ସମୟ ଅଛି, ତା ଭିତରେ ଆମକୁ ସବୁ ଡେକୋରେସନ୍ ସାରିବାକୁ ପଡ଼ିବ, ଆଉ ତାପରେ ଆମକୁ ରେଡି ବି ହବାକୁ ପଡ଼ିବ। ଓହୋ, ହେଇଯିବ,
सबु है जीवा किछ असुविधा नै हो मु कोन पै अछि सबु कर देबी किछ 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 असुविधा नै बाबा रे तमे तो महाराज ना तणु तमे खाली बस आ तदारक कर हां मु महाराज हो हेला मु महाराज ताले तमे माने कोन पै करबो तमे जम्मा काम करबोनी डाको से दासी को डाको से सबु काम सही करबो रमेश से दासी भासी कथा छाड़ो ना तमे तमे इ चुपचाप बसिक सब देखिलो हां देखो महाराज तमे से दासी कथा कोन पै पचारु छो सी जति काम करबो ना काम सब खराब कर दबो बा भाऊज बा कथा कहल तुम्हें एकदम पूरा ठीक हाँ भाज मैंने सत कौच मैं पदूटे कहल तुम दासी को किसी कम दबानी जमा नु हाउ डेरी कौन पाई जा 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 काम लग पड़ जा सब डेकोरेशन सरीगला एबे प्लान अनुसार लाइट ऑफ कर दबा आउ समस्त बर्थडे में रेडी जिबा हाँ जी आराध्या किंतु मधु को किए रेडी करिबो आउ ताको आमे कहिबा कोन मधु को मु रेडी करिबे आउ कोन कहिबे से कथा मो ऊपर छाड़ दियो अरे मु कहिया को भूली जाईथिली कायरा फोन करथिला सी आउ सुजीत एबे जस्ट ऑफिस रो बाहरिबे तू से तो एडिट है तो वाला रुद्र कौन करे रुद्र के कहानी तो पार्टी पे कर देखा तू तो आ करू रुद्र फटकी लेके खाई दिए तापरे तो कांदो बाप रे बाप कोइले न सर सेउट तापरे सेउट कोन मु मो केक नहीं की तते दी आ मो केक नहीं की तते दे की कुए कहां देनी लो मां मो गेलीटा मो सुनाटा तू कहां देनी केक ता खाई दे तापरे तू कोन कोन जानछु मु सुना नु मु हीरा तू मते सुना काई कहू छु पूरी काम दो आरंभ ता माने मो अजट कर दिली हां काई एबे करनु की भगवान करतो ए ती जन भाई भौनी एमिति सब बेले हसु थांतो सब बेले एमिति खुशी थांतो आराध्या तुम से कौन बैठे हो अरे भितर को आस देख आम छोट बड़ कथ को कितने मजा कर अनुराग कौन कह शुणी कितु आज नुह आज कहीं कहीं बड़ मामा कहले आम पड़ोशी कह रोटे कौन पाई तेणु घर सत्यनारायण पूजा आज तुम कह मत जावाक पड़ो मोर इच्छा हो आराध्या तू जा ना मो बड़ मामा कही जो बड़े चल आम मिसिक जावा सांगे सांगे पल हौ जी रह मु रेडी है चल मु तुमको रेडी करदेवि हाँ तू के रेडी हबु चल मु तुम रूम रेडी खाली शाढ़ीटा चेंज करी ओके लेडीज तुम मैंने तुम प्रोग्राम जारी रख मु या भितर मो बईटा पढ़ दिए जानी महारथर को घर खुशी देखी पारि कि ना अरे तमें
ମାନେ ସବୁ କ'ଣ କରୁଛ? ଏତେ କ'ଣ ମୋତେ ସହଜ କରୁଛ ଯେ? ମୋତେ ସେ ଘର ପାଖ ପଡ଼ୋଶୀଙ୍କ ଘରକୁ ଯିବାର ଅଛି ଟି, ସେ ପୁଣି ପିଲାର ଜନ୍ମ ପାଲାରେ, ଆଉ ତମେ ଦୁଇ ଜଣ ମୋତେ ଯେମିତି ସଜ କରିକି ରେଡ଼ି କରୁଛ ନା, ମୋତେ ଲାଗୁଛି ମୁଁ କେଉଁ ବାହାଘର ନହେଲେ କେଉଁ ଲଗ୍ନ ଧରାରେ ଯିବି। ଛାଡ଼ ସେତିକି। ନାଇଁ ନାଇଁ ରୁହ, ଆମେ ଆଉ ଟିକେ ତମକୁ ସଜ କରିଦେଉ। ହଁ ମଧୁ, ଏତେ ଦିନ ପରେ ସୁଜିତଙ୍କର ଆଉ ତମର ପ୍ୟାଚପ୍ ହେଇଛି, ସିଏ ବି ଦେଖନ୍ତୁ ଆମ ନଣନ୍ଦ ରାଣୀଙ୍କୁ। ଆଜି ଦେଖିକି ପୁରା ଫିଦା ହେଇଯିବେ, ଆଉ କହିବେ ଇଏ କେଉଁ ପରି ରାଇଜରୁ ଆସିଛନ୍ତି। ମଧୁ ଠିକ୍ରେ ତାଙ୍କୁ ସମ୍ଭାଳିବ, ନହେଲେ ଅସୁବିଧା। ଭାଉଜ ସତରେ ସିଏ ଗାଇବେ ଆମ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ପ୍ଲିଜ ତମେ ଦିଅ ଟିକେ ବନ୍ଦ କର। ମୁଁ ବି ତ ତମ ସାଙ୍ଗରେ ଯିବି ନା ସେ ପଡ଼ୋଶୀ ଘରକୁ, ସେମାନେ ବି ମୋତେ ଫୋନ କରି ଡାକିଛନ୍ତି। ମୋ ଝିଅକୁ କାହାର ନଜର ନଲାଗୁ, ଆଜି ମୋ ଝିଅ ବହୁତ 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 ସୁନ୍ଦର ଦେଖାଯାଉଛି। ତୋ ଚେହେରାରେ ଯେଉଁ ଝଲକ ଦେଖାଯାଉଛି ନା, ଏଇଟା କୌଣସି ଚାପର ଝଲକ ନୁହେଁ, ଏଇଟା ହେଉଛି ଅନ୍ତରର ଖୁସିର ଝଲକ। ଜାଣିଛୁ ମଣିଷ ଯେତେବେଳେ ଖୁସି ହୁଏ ନା, ସେତେବେଳେ ତା ଖୁସିର ଝଲକ ତା ଚେହେରାରେ ଦେଖାଯାଏ, ଯେମିତି ଆଜି ତୁ ଦେଖାଯାଉଛୁ। ଆରେ ତମେ ଦୁଇ ଜଣ ତ ଏପର୍ଯ୍ୟନ୍ତ ରେଡ଼ି ହେଇନ, ତମେ ଯାଅ ଶୀଘ୍ର ରେଡ଼ି ହୁଅ, ଆଉ ତାପରେ ମୋତେକୁ ନେଇକି ଆସ। ମୋର ଟିକେ କାମ ଅଛି, ମୁଁ ଆସୁଛି। ବହୁତ ସୁନ୍ଦର ଦେଖାଯାଉଛୁ, ପୁରା ପୁରି ମହାରାଜ ଭଳିଆ। ରାଜକୁମାର ଅନୁରାଗ ସିଏ କେମିତି ଦିଶୁଛନ୍ତି? ମୋ ପୁଅ ସବୁବେଳେ ରାଜକୁମାର ଭଳିଆ ଦେଖାଯାଏ। ମାମା ସବୁ ମା ମାନଙ୍କୁ ତାଙ୍କ ପୁଅ ସେମିତି ଦିଶନ୍ତି। ବାଇଦେବେ ଆଜି ମୋର ଜନ୍ମଦିନ ନୁହଁ, ଆଜି ସୁଜିତର ଜନ୍ମଦିନ। ସୁଜିତ କୋଉଠି? କାଇରା ସୁଜିତକୁ ନେଇକି ଆସୁଛି, ସେମାନେ ମୋତେ ଏବେ ପହଞ୍ଚିବା ହଉଥିବେ। ମାମା ମଧୁ ରେଡ଼ି ସାରିଲାଣି? ହଁ ସିଏ ତ ଏକଦମ ରେଡ଼ି, ଆଉ କାଇରା କଲ୍ କଲା ମାତ୍ରେ ସେମାନେ ଦୁଇ ଜଣ ମିଶି ମଧୁକୁ ତଳୁ ପାଣିବେ। ତାହେଲେ ଏବେ ଆମେ ଯିବା ଉଚିତ? ହଁ ହଁ ତମେ ଯାଅ, ମୁଁ ଟିକେ ଆସୁଛି। ଠିକ୍ ଅଛି ମାମା। କୋଉ ଭଳିଆ ସମୟ ଆସିଲା ମୋ ପାଇଁ, ପ୍ରତି ମୁହୂର୍ତ୍ତରେ ମୋ ପୁଅ ମୋଠୁ ଚାଲିଯିବାର ଡର ମୋତେ ଖାଇଯାଉଛି, ଭୟ ଲାଗୁଛି। ସବୁକିଛି କଲା ପରେ ବି ମୋ ପୁଅ ଯଦି ନ ବଞ୍ଚେ ମୁଁ କ'ଣ ବଞ୍ଚି ରହିବି? ମୁଁ ବି ମରିଯିବି।
ଲାଗିଲାଣି ମୋତେ ମୋତେ ବି ଆଜି ଅଫିସରେ ବହୁତ କାମ ଥିଲା ଭାବୁଥିଲି ସାଙ୍ଗମାନଙ୍କ ସହ ଯାଇକି ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ କିନ୍ତୁ କାମ ଏତେ ଥିଲା କି ମୁଁ କିଛି ବି ଆରେଞ୍ଜ କରିପାରିଲିନି ଅନୁରାଗ ଭାଇଙ୍କ କଣ୍ଡିସନ୍ ତ ଏମିତି ନହେଲେ ଘରେ ବି ସେଲିବ୍ରେଟ୍ ହେଇପାରିଥାନ୍ତା ଓକେ ଛାଡ଼ ଆରେ କାହିଁରେ ଇଏ କ'ଣ କେହି କବାଟ ଖୋଲୁନାହାନ୍ତି କ'ଣ ପାଇଁ ଘରେ କେହି ନାହାନ୍ତି ନା କ'ଣ ହଉ ତାହେଲେ ଠିକ୍ ଅଛି ମୁଁ ମୋ ଚାବିରେ କବାଟଟା ଖୋଲୁଛି ଲାଇଟ୍ କ'ଣ ବନ୍ଦ ଅଛି ଘର ପୁରା ଅନ୍ଧାର ମୋ ଫୋନ୍ର ଟର୍ଚ୍ଚଟା ମୁଁ ଅନ୍ କରେ ସେଟ୍ ମୋ ଫୋନ୍ ତ ସୁଇଚ୍ ଅଫ୍ ଅଛି ମାନେ ବ୍ୟାଟେରୀ ଖତମ କାଇରା ତମ ଫୋନ୍ର ଟର୍ଚ୍ଚଟା ଟିକେ ଅନ୍ କର ତ କାଇରା କାଇରା ଆରେ କାଇରା କୁଆଡ଼େ ଗାଇବି ହେଲେ କାଇରା କାଇରା ତମେ ଏଠି ଅଛ ତ ଆରେ କ'ଣ ହେଲା କାଇରା କୁଆଡ଼େ ଗାଇବି ହେଲେ ଆଶାଠାରୁ ବହୁତ ବେଶୀ ଆଉ ଆପଣମାନଙ୍କୁ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ବହୁତ ବହୁତ ଧନ୍ୟବାଦ ମୁଁ ନିଜେ ବି ସରପ୍ରାଇଜ୍ ହେଇଗଲି ଏମାନେ ସମସ୍ତେ ମୋତେ ସଜ କରିଦେଉଥିଲେ କିନ୍ତୁ ମୁଁ ଯାହାକୁ ପଚାରିଲେ ବି କେହି କହୁନଥିଲେ କି ତମର ଆଜି ବର୍ଥଡେ ସେଲିବ୍ରେସନ୍ ହବ ବୋଲି ରାତି ପଡ଼ିଛି ଦିନ ପଡ଼ିଛି ଧନ୍ୟବାଦ ଦଉଥିବ ହଉ ଆଗେ ସେ ଏଇ ଜିନିଷଟା କ'ଣ କେକ୍ଟା ଆଗେ କାଟିଦିଅ ତାପରେ ତ ସିଙ୍ଗଡ଼ା ଆଉ ମିଠା ଗୁଡ଼ା ଅଛି ନା କିଏ ଖା ମୁଁ ହିଁ ଟିକେ ବୁଝ ମୁଁ ଆଉ ସବୁ ଖୋଲି କହିପାରୁଛି କାଟି ପକାଅ ଏବେ ହବ ମଜା ହଉ ଗଳି ପଡ଼ୁଛ ତମେ ଦେଖ
ଉପରଟା ଖାଲି ଖାଇଦେବି। ୱାଓ, କେତେ ସୁନ୍ଦର ବାର୍ଥଡେ, ଜୀବନ ସାରା ଭୁଲିବିନି। ସମସ୍ତଙ୍କୁ ଭଲ ପାଇବା ଦେଖି ମୁଁ ଇମୋସନାଲ ତ ହେଇଯାଉଛି, କାରଣ ମୁଁ ବି ମଣିଷ, କିନ୍ତୁ କ'ଣ କରିବି ଆରାଧ୍ୟା, ତୁମ ପାଇଁ ମୋ ଭିତରେ ଥିବା ଦୁଷ୍ଟ ଭୋକଟା କ୍ରମଶଃ ବଢ଼ୁଛି। ଆଜି ଆରାଧ୍ୟା ମୋ ଟଚ୍କୁ ଖରାପ ଭାବିଲେନି। ହଉ, ସବୁ ସଇଲା, ଏବେ ମନୋରଞ୍ଜନ ହବ। डीटीएच रे उपलब्ध भरपूर मनोरंजन पाई डिश टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु। ओडिशार समस्त केबल नेटवर्क रे मध्य सिद्धार्थ टीवी उपलब्ध। आपणक टीवी परदारे सिद्धार्थ टीवी देखि परनथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु।